ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ଜଟଣୀରେ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ ଜଟଣୀରେ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ପୌର ପରିଷଦର ଅଫିସ ଆଗରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଏକ ସମୀକ୍ଷା ବୈଠକ କରିଥିଲେ। ପୌର ଅଧିକାରୀ ଦିଲୀପ ମହାନ୍ତି, ତହସିଲଦାର ତପନ ମହାପାତ୍ରଙ୍କ ଉପସ୍ଥିତିରେ ଜଟଣୀ ସହରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହିତ ପୌର ପରିଷଦ ପରିସରରେ ଏକ ପାର୍କକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜଟଣୀରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପୌର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେବା ସହିତ ଉତ୍ସାହିତ କରିଥିଲେ। ଏହି ଅବସରରେ ଜଟଣୀର ବହୁ ପ୍ରତୀକ୍ଷିତ ଫ୍ଲାଇଓଭର ବ୍ରିଜ୍ ବାବଦରେ ମଧ୍ୟ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ବିସ୍ଥାପିତ ହେବାକୁ ଥିବା ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା ଚାଲିଛି ଓ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରାଯିବ। ହେବାର ଥିଲା, ଏବେ ବହୁତ ତ୍ୱରାନ୍ୱିତ କରାଯାଇଛି। ଆଉ ସେମାନେ ଯେଉଁମାନେ ସେଠି ରହିଥିଲେ ସେମାନଙ୍କୁ ଅନ୍ୟତ୍ର ପରିଧାନ କରିବା ପାଇଁ ତା ଭିତରେ ଦୁଇ ତିନି ଥର ମିଟିଂ ତାଙ୍କ ସାଙ୍ଗରେ ହେଇସାରିଲାଣି। ଯାହା ମୋତେ ଖବର ମିଳୁଛି, ତାଙ୍କୁ ଏଇ 15 ତାରିଖ ସୁଦ୍ଧା ତାଙ୍କୁ ଅନ୍ୟତ୍ର ପରିଧାନ କରାଯାଇ ରେଲୱେ ଓଭରବ୍ରିଜର କାମ ତୁରନ୍ତ କରିବ। ଏଇଟା ଲୋକଙ୍କର ବଡ଼ ସବୁ କାମ ଚାଲିଛି। ସେଇ ରେଲୱେ ଓଭରବ୍ରିଜ୍ କଥା କହୁଛନ୍ତି ତ, ସେଇ ଆପ୍ରୋଚ୍ରଟା ସେ ତ ଚାଲିଛି ଯେ ଆମେ ବି ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ଯେମିତି ଟ୍ରାଫିକ୍ଟାକୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁ। ରେଲୱେ ଓଭରବ୍ରିଜ୍ ହେଲା ପରେ କିନ୍ତୁ ଅଲଗା ଛୋଟିଆ ଯେଉଁ ଜିନିଷ ରହୁଛି ସେଗୁଡ଼ା ବି ଆଡ୍ରେସ୍ କରାଯିବ। ଥ୍ୟାଙ୍କ ୟୁ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।